ସୋସିଆଲ ସାଇଟ୍ ପ୍ଲାଟଫର୍ମ ଫେସବୁକ୍ ସୋସିଆଲ ନେଟୱାର୍କିଂ ଆପ୍ଲିକେସନ୍ ଇନଷ୍ଟାଗ୍ରାମରେ ଏକ ପ୍ରକାର ଭାଇରସର ଅନୁସନ୍ଧାନ କରାଯାଇଛି, ଯାହାଦ୍ୱାରା ପୁନଃ ପାସୱାର୍ଡ ସ୍ଥିରୀକୃତ କରିବା ସମୟରେ ମାତ୍ର 10 ମିନିଟ୍ ମଧ୍ୟରେ ଯେକୌଣସି ଆକାଉଣ୍ଟକୁ ହ୍ୟାକ୍ କରିହେବ। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଜଣେ ଭାରତୀୟ ଯୁବକ ଏହି ଭାଇରସର ସନ୍ଧାନ କରିଛନ୍ତି। ତାମିଲନାଡୁର ଲକ୍ଷ୍ମଣ ମୁଥିଆ ନାମକ ଏହି ଯୁବ ହ୍ୟାକର ଜଣକ ହେଉଛନ୍ତି କମ୍ପ୍ୟୁଟର ସାଇନ୍ସର ଛାତ୍ର। ପୁରସ୍କାର ପାଇବା ଲକ୍ଷ୍ୟରେ ସେ ଏହି କାର୍ଯ୍ୟ କରନ୍ତି। ଏହାର ପ୍ରମାଣ ସ୍ୱରୂପ ଲକ୍ଷ୍ମଣ କମ୍ପାନୀକୁ ହ୍ୟାକିଂ ସମୟର ଭିଡ଼ିଓ ପ୍ରଦାନ କରିଛନ୍ତି, ଯାହାକୁ ଦେଖିବା ପରେ ଫେସବୁକ୍ ପକ୍ଷରୁ ତାଙ୍କୁ $30,000 ଅର୍ଥାତ୍ 20,55,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହି ଭାଇରସ ଇନଷ୍ଟାଗ୍ରାମର ମୋବାଇଲ ସର୍ଭିସରେ ରହିଥିବା ପୁନଃ ପାସୱାର୍ଡ ସ୍ଥିରୀକୃତ ସିଷ୍ଟମରେ ଥିଲା ବୋଲି ଲକ୍ଷ୍ମଣ ଫେସବୁକକୁ ଜଣାଇଥିଲେ। ଏହି ଭାଇରସ ଜରିଆରେ ଯେକୌଣସି ହ୍ୟାକର ପାସୱାର୍ଡ ରିସେଟ୍ କରି ଯେକୌଣସି ବ୍ୟବହାରକାରୀଙ୍କ ଆକାଉଣ୍ଟକୁ ହ୍ୟାକ୍ କରିପାରିବ। କୌଣସି ବ୍ୟବହାରକାରୀ ତାଙ୍କ ପାସୱାର୍ଡକୁ ବଦଳାଇବା ସମୟରେ ଇନଷ୍ଟାଗ୍ରାମ ତରଫରୁ ବ୍ୟବହାରକାରୀଙ୍କ ଫୋନ୍ ନମ୍ବରକୁ ରିକଭର କରିବା ଲାଗି ତାଙ୍କ ମୋବାଇଲ ନମ୍ବରକୁ 6 ଅଙ୍କ ବିଶିଷ୍ଟ ଭେରିଫିକେସନ କୋଡ୍ ପଠାଏ। ମାତ୍ର ଏହି ସିଷ୍ଟମରେ ଭାଇରସ ଥିବା ଜାଣିବା ପରେ ଲକ୍ଷ୍ମଣ ଏ ନେଇ ଭିନ୍ନ ଭିନ୍ନ ଆଇପି ଆଡ୍ରେସ୍ରୁ ହଜାରେ ଥର ପରୀକ୍ଷା କରିଥିଲେ, ହେଲେ ହଜାରଟି ପରୀକ୍ଷା ମଧ୍ୟରୁ 75% ବ୍ଲକ୍ ହୋଇଯାଇଥିଲା। ତେବେ ହଜାରଟି ଭିନ୍ନ ଭିନ୍ନ ଆଇପି ଆଡ୍ରେସ୍ ଦ୍ୱାରା 2 ଲକ୍ଷ କୋଡ୍ ଜରିଆରେ ଯେକୌଣସି ଆକାଉଣ୍ଟକୁ ହ୍ୟାକ୍ କରିହେବ ବୋଲି ସେ ପ୍ରମାଣିତ କରି ଫେସବୁକକୁ ସୂଚାଇଥିଲେ। ଏହାପରେ ଫେସବୁକ୍ ଉକ୍ତ ଭାଇରସକୁ ଫିକ୍ସ କରିଦେଇଛି, ଯାହାଫଳରେ ଭବିଷ୍ୟତରେ କୌଣସି ଆକାଉଣ୍ଟ ହ୍ୟାକ୍ ହୋଇପାରିବନି।